हाय गाइस, वेलकम बैक टू माय मिनी ब्लॉग। तो एटा थिला कोलकाता रो फर्स्ट ब्लॉग। बुलाबुली करबा आगुरु आमे टिकेट काटी नेइतलु। होल फैमिली आमे बाहर जाइतलु बुलाबुली पई। मु मो भाई बाबा मम्मी आमे समस्ते बुलाबुली पई बाहर जाइतलु। और एटा होची ट्रेन रो किछि व्यू। सीट जेहेतु नथिला ठिया हेकी जिबा को पड़ला। तो आमे आसी तले पहुंची गलु आम डेस्टिनेशन रे। एटा होची जगन्नाथ मंदिर जिबार रास्ता जोटा कि कोलकाता रे मंदिर सेपटକୁ ଯିବାକୁ ହେଲେ ଆମକୁ ଫାଷ୍ଟ ଲଞ୍ଚ ପାର କରିକି ଯିବାକୁ ପଡିବ। ଯେହେତୁ ଏଠି ପାଣି ବହୁତ ତ ସେଥିପାଇଁ ଏଠି ବସ୍ ୟା ଟ୍ରେନ ର ସୁବିଧା ନାହିଁ, ତ ଆମକୁ ଲଞ୍ଚ ରେ ପାର ହବାକୁ ପଡିବ। ତ ଏଠି ଆମେ ସମସ୍ତେ ଚାଲିଲୁ, ଆଉ ସେପଟେ ମୋ ବାବା ମମି ଭାଇ ସମସ୍ତେ ପଛରେ ଆସୁଛନ୍ତି। ମୁଁ କ୍ୟାମେରା ଧରି ଆଗରେ ଚାଲିଛି। ଆଉ ମୋ ଭଏସ କୁ ଆପଣ ମାନେ ଇଗ୍ନୋର କରନ୍ତୁ, କାହିଁକି ନା ଟ୍ରାଭେଲ କରିକି ଯେହେତୁ ଆସିଥିଲି ତ ମୋ ଭଏସ ର ଅବସ୍ଥା ହିଁ ନାହିଁ। ତ ଏଇଟା ହଉଛି ଜଗନ୍ନାଥ ମନ୍ଦିର ଯିବାର ରାସ୍ତା। ଆପଣ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ ଖୁସି ଲାଗୁଛି କି କୋଲକାତା ଆସିବି ମୁଁ ଜଗନ୍ନାଥ ମନ୍ଦିର ବୁଲିବାକୁ ଆସିଛି। ଭିତରର ଭ୍ୟୁ କିଛି ଏମିତି ଥିଲା, ଦେଖିପାରୁଥିବେ ଏଇଟା ହଉଛି ଗଛ ସବୁ ଲାଗିଛି, ଏଠି ବହୁତ ସାରା ଫୁଲ ବି ହେଇଛି। ଆଉ ସବୁ ଡିଟେଲ୍ସ ଭାବେ ଏଠି କ୍ଲିୟରଲି ଲେଖା ବି ହେଇଛି ଜଗନ୍ନାଥ ଏମିତି ଏଠିକି କେମିତି ଆସିଥିଲେ, ଚୈତନ୍ୟଙ୍କ ବିଷୟରେ ସବୁ କିଛି ଡିଟେଲ୍ସ ରେ ହିଁ ଏଠି ଲେଖା ହେଇଛି। ତ ଏଠି ଆମେ ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ଫଟୋ ନେଲି। ମୁଁ ଖାଲି ବାହାରର ଭିଡିଓ ହିଁ ଯାହା ନେଇପାରିଛି, କାହିଁକି ନା ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିହେଲା ନାହିଁ, କାହିଁକି ନା ଯେହେତୁ ଖରା ବେଳର ଟାଇମ ଥିଲା ତ ସେଠି ମନ୍ଦିର ବନ୍ଦ ଥିଲା। ମୁଁ ତ କହିବି କି ଯୋଉମାନେ କୋଲକାତା ଆସୁଛନ୍ତି ସେମାନେ ନିଶ୍ଚୟ ଥରେ ଜଗନ୍ନାଥ ମନ୍ଦିର ଆସନ୍ତୁ ବୁଲିବାକୁ। ବହୁତ ହି ଶାନ୍ତି ଲାଗିବ ଏଠି, ଆପଣ ମାନେ ବହୁତ ଭଲସେ ଦର୍ଶନ ବି କରିପାରିବେ। ବହୁତ ଭଲ ପ୍ଲେସ ଅଛି, ଆପଣ ମାନେ ଫ୍ୟାମିଲି ସହିତ ଆସନ୍ତୁ, ଟାଇମ ସ୍ପେଣ୍ଡ କରନ୍ତୁ। ଚଢେଇ ମାନଙ୍କର କିଚିରି ମିଚିରି ଆବାଜ ତ ଆପଣ ମାନେ ଶୁଣି ପାରୁଥିବେ। ବହୁତ ହି ଶାନ୍ତି ଲାଗୁଥିଲା। ପଛରେ ସମସ୍ତେ ଆସୁଥିଲେ, ମୁଁ ଆଗେ ଆଗେ ଚାଲିଥିଲି ଯେହେତୁ ମତେ ଭିଡିଓ ନବାର ଥିଲା। ତ ବୁଲାବୁଲି ସାରି ବହୁତ ଥକିଗଲି, ତ ସେଥିପାଇଁ ଟିକେ ଆଖୁ ରସ ପିଇଦେଲି, ଆଉ ଯୋଉଟା କି ବହୁତ ମିଠା ବି ଥିଲା। ଦେନ୍ ଆଖୁ ରସ ପିଇ ସାରିକି ପୁଣି ଆମେ ଚାଲିଲୁ ବୁଲିବା ପାଇଁ। ଆଉ ଏଇଟା ଦେଖିପାରୁଥିବୁ, ଏଇଟା ହଉଛି ଚୈତନ୍ୟଙ୍କ ମନ୍ଦିର। ଆମେ ଜଗନ୍ନାଥ ମନ୍ଦିର ବୁଲି ସାରି ଚୈତନ୍ୟଙ୍କ ମନ୍ଦିର ବୁଲିବାକୁ ଆସିଲୁ। ଆଉ ଏଠି ଆମେ ବହୁତ ସାରା ମସ୍ତି କଲୁ। ମସ୍ତି କରିସାରିଲା ପରେ ଆମେ ଚାଲିଲୁ ଗୋବର୍ଦ୍ଧନ ପାହାଡ ଦେଖିବାକୁ। ଆଉ ଏଇଟା ହଉଛି ଗୋବର୍ଦ୍ଧନ ପାହାଡ। ପାହାଡ ବିଷୟରେ ଡିଟେଲ୍ସ ରେ ଜାଣିବାକୁ ହେଲେ ଏଠି ସବୁ ଲେଖା ହେଇଛି, ଆପଣ ମାନେ ପଢିକି ତା ବିଷୟରେ ଜାଣିପାରିବେ। ଏଠି ଆମର ସମସ୍ତେ ଥକି ଯାଇଛନ୍ତି, ମୁଁ ହିଁ କେବଳ ଥକି ନାହିଁ। ତ ଏଠି ବହୁତ ସାରା ମସ୍ତି କଲୁ ଆମେ। ନେକ୍ସଟ ଆମେ ଗୋଟେ ଅଲଗା ଜାଗାକୁ ବୁଲିବାକୁ ଗଲୁ, ଯୋଉଟା ହଉଛି ମାୟାପୁର। ଆଉ ଏଇଟା ହଉଛି ମାୟାପୁର ଯିବାର ରାସ୍ତା, ଦେଖି ନିଅନ୍ତୁ। ତ ନେକ୍ସଟ ଭିଡିଓରେ ଆପଣ ମାନେ ଜାଣିବେ ମାୟାପୁର ଆମେ କେମିତି ଗଲୁ ଆଉ ସେଠି କଣ କଣ ହେଲା, ଆପଣ ମାନେ ନେକ୍ସଟ ଭିଡିଓରେ ଜାଣିବେ। ରହିଲି, ଜୟ ଜଗନ୍ନାଥ।